କିଛି ନାହିଁ। ଆରେ ପ୍ରଶ୍ନ ପତ୍ର ଉତ୍ତର ନ ଦେଲା ରକ୍ତ ଚଣ୍ଡୀ ବାଜ୍ୟ ଟିକେ ଜାଣିଛୁ ପେଠି ଚଣ୍ଡୀ ବୋଲି ନାଇଁ ରଫି ବୋଝା ବି ନାଇଁ ଜାଣି ଯେ ସେଟା ଛାଡ ଆମର ଭାଇକେ ମୁଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ କରିଛେ ମୁଇଁ ଅନୁରୋଧ କରିଛେ ଯେ ଆଜ୍ଞା ବ୍ରାହ୍ମଣ ମାନେ କାହିଁକି ଶିବ ପୂଜା କରନ୍ତି ନାହିଁ କିଛି ନାହିଁ ଭାଇ ନା ଜାଣି ହେଲେ ଭଲ ହଉ ହାତ କି ନିଅ ଆର ବୋଲି ଆଜ୍ଞା ଦଶ କୋଟି ଜ୍ୱାଇଙ୍କୁ ଅଣଷଠି କନ୍ୟା ମୁଇଁ କହିବି ଯେ ବୁଝିଲା ଯେ ସେ ବା ଏକାଦଶ ରୁଦ୍ର କି ଏଗାରଟା କନ୍ୟା ସେଟା ତ ଭଲ ଆଗ୍ରହ ହେଇଗଲେ ନ ବୋଲେ ମୁଁ ଦଶଟା ଜୁଆଇଁ ବୋଲି ଚନ୍ଦ୍ରଙ୍କୁ ସତେଇଶ କନ୍ୟା ହେଲେ ଧର୍ମ ଦେବତାଙ୍କୁ କେତେଟା ଦଶଟା କନ୍ୟା କଶ୍ୟପ ଋଷିଙ୍କୁ ତେର କନ୍ୟା ଏ ବାବୁ ତାପରେ ଷାଠିଏ ବନୁଛ ଅନ୍ଷାଠ ବନୁଛ ସୂର୍ଯ୍ୟ ଦେବତୁ କେନ୍ କନ୍ୟା ଛାୟା କନ୍ୟା ବିହନ୍ତା ପୁରୁଷ ଗୋଟେ କନ୍ୟା ଆଜ୍ଞା ଗୋଟିଏ କନ୍ୟା ରହିଗଲା ସେ କନ୍ୟା ନା କାଣ କିଛି ନାହିଁ ଆଉ କିଛି କିଛି ନାହିଁ ଏଟା ତମର କୀର୍ତ୍ତନ ଭାଇ ଏ ତାରା ତୁ କାହିଁ ଯାଇଛୁ ରେ ଏ ଆମର ଆଜ୍ଞା।
ভগবান।